ତାଲା କାହିଁ ପକାଉଛନ୍ତି? ଆପଣଙ୍କୁ ଖବର ଦେଲା ପରେ ତାଲା ପକାଇକି ଇଏ ପ୍ରକାର ଅପମାନ କ'ଣ ପାଇଁ? ଆପଣ ଟିକେ ମାଇକ୍ଟା ରଖନ୍ତୁ, ମୁଁ କହିବି। ଆପଣ ବୁମ୍ ରଖନ୍ତୁ, ରେକର୍ଡିଂ। ଠିକ ଅଛି ଠିକ ଅଛି, କିନ୍ତୁ ପିଲା ପାଠ ପଢିବାକୁ ଚାହିଁବେ। ବୁମ୍ ରଖନ୍ତୁ, ରେକର୍ଡିଂ ବନ୍ଦ କରନ୍ତୁ, ତାପରେ ଆପଣ ପାଠ ପଢିବା ପାଇଁ ପିଲାଙ୍କୁ କେସ୍ କରିବାକୁ ଯିବାକୁ ପଡିବ ମ୍ୟାଡମ। ଦିଦି ହେବେ ନମ୍ବର ୱାନ୍, ଆଉ 164 ପିଲା ପାଠ ଛାଡ଼ି କରିବେ ରଙ୍ଗ କାମ। ଦିଦିଙ୍କର ଅଜବ ଯୁକ୍ତି, ସବୁ ପିଲା ଯଦି ପାଠ ପଢ଼ିବେ ତାହେଲେ ରଙ୍ଗ କାମ କିଏ କରିବ, ଆଉ ମିସ୍ତ୍ରୀ କାମ କିଏ କରିବ? ପିଲାମାନେ ଯଦି ପାଠ ପଢ଼ିକି ପାସ୍ ହେଇକି ପଳେଇବେ, ଆଉ କଲର୍ କାମ ଲେବର କାମ କିଏ କରିବ? ଆଉ ମାର୍କ ଦେଉନାହାନ୍ତି, ମନ ଇଚ୍ଛା ମାର୍କ ଦେଉଛନ୍ତି, କହୁଛନ୍ତି ଆଟେଣ୍ଡାନ୍ସ ତମର ନାହିଁ, ଇଏ କହି ଇଏ କହି କରିଦେଉଛନ୍ତି, କହୁଛନ୍ତି ଯାହା ଲେବର କାମ କରିବ, ରଙ୍ଗ କାମ କରିବ। ସ୍କୁଲ ସାମ୍ନାରେ ବସିଥିବା ଏ ଛାତ୍ରଛାତ୍ରୀମାନେ ହେଉଛନ୍ତି IRC ଭିଲେଜ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରଛାତ୍ରୀ। ଆଉ ସରକାରୀ ନିୟମର ଉର୍ଦ୍ଧ୍ୱରେ ରହି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ସୁନନ୍ଦା ମେକାପ ନିଜ ସ୍କୁଲରେ କରିଛନ୍ତି ଅଜବ ନିୟମ। ଦିଦି କରିଥିବା ସବୁ ନିୟମରେ ଯଦି ବସ୍ତି ବାସିନ୍ଦା ସବୁ ପିଲା ପାସ୍ କରନ୍ତି ତାହେଲେ ପରୀକ୍ଷାରେ ଦିଦି ସେମାନଙ୍କୁ ପାସ୍ କରେଇବେ। ନିଜ ସ୍କୁଲରେ ଭଲ ପାଠ ପଢ଼ୁଥିବା ପରୀକ୍ଷାର୍ଥୀଙ୍କୁ ଦଶମ ଶ୍ରେଣୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଅନୁମତି ଦେଇଛନ୍ତି। ହେଲେ ଦୁଃଖର କଥା, ପାଖାପାଖି ବସ୍ତି ବାସିନ୍ଦାଙ୍କ 164 ପିଲା ନବମ ଶ୍ରେଣୀରେ ତାଙ୍କୁ ଫେଲ୍ କରିଦିଆଯାଇଛି। ଫେଲ୍ ପଛର କାରଣ ବି ଅଜବ, ପିଲାକାଳେ ଦଶମ ଶ୍ରେଣୀରେ ଫେଲ୍ ହୋଇଯିବେ, ଆଉ ପିଲା ଯଦି ଫେଲ୍ ହେବେ ଦିଦି ନମ୍ବର ୱାନ୍ ହେବାରୁ ବଞ୍ଚିତ ହେବେ। ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ବସ୍ତି ପିଲାଙ୍କୁ ଘୃଣା କରୁଥିବା ସହ ପାଠପଢ଼ା ଛାଡ଼ି କାମ କରିବାକୁ ଯିବା ପାଇଁ କହୁଥିବା କଥା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷୟତ୍ରୀଙ୍କର ଏଭଳି ମନୋଭାବ ପାଇଁ ଅନେକ ପିଲା ପାଠଠାରୁ ଦୂରେଇ ଯାଉଥିବା କଥା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ପିଲାମାନେ ଯଦି ପାଠ ପଢ଼ିକି ପାସ୍ ହେଇକି ପଳେଇବେ, ଆଉ କଲର କାମ ଲେବର କାମ କିଏ କରିବ? ଯେଉଁ ପିଲାମାନେ ଫେଲ୍ ବି ହେଉଛନ୍ତି, ଲୁଚିକି କହୁଛନ୍ତି ପଇସା ଦେଇଦିଅ ମୁଁ ତୁମକୁ ପାସ୍ କରିଦେବୁ, ପିଲାଙ୍କଠୁ ପଇସା ନେଇକି ବି ପାସ୍ କରିଦେଉଛନ୍ତି। ତାମାନେ ତ ଦିଦି ଲାଞ୍ଚ ଖାଇଲେ ନା, ଲାଞ୍ଚ ଖାଇଲେ ଆଉ ଯେଉଁ ଗରିବ ପିଲାମାନେ ଯିବେ କୁଆଡ଼େ? କାଲି ତ ଲାଷ୍ଟ ଡେଟ୍ ଅଛି, କାଲି ଲାଷ୍ଟ ଡେଟ୍ଟା ପଳେଇଲେ ଦିଦି କହିବେ ଲାଷ୍ଟ ଡେଟ୍ଟା ପଳେଇଯିବ, ଆମେ କରିପାରିବୁନି। ଆଉ ମାର୍କ ଦେଉନାହାନ୍ତି, ମନ ଇଚ୍ଛା ମାର୍କ ଦେଉଛନ୍ତି, କହୁଛନ୍ତି ଆଟେଣ୍ଡାନ୍ସ ତମର ନାହିଁ, ଇଏ କହି ଇଏ କହି କରିଦେଉଛନ୍ତି, କହୁଛନ୍ତି ଯାହା ଲେବର କାମ କରିବ, ରଙ୍ଗ କାମ କରିବ, ଏମିତି ଖାଲି କହୁଛନ୍ତି। ଆମ ବସ୍ତି ପିଲା କହିକି ଉଦ୍ଦେଶ୍ୟ ରଖିକି ଫେଲ୍ କରୁଛନ୍ତି, ଅନ୍ୟମାନେ ପିଲାମାନଙ୍କୁ ପାସ୍ କରିଦେଉଛନ୍ତି, ସେମାନେ ପିଲା ଭଲ ଦେଖିକି ପାସ୍ କରିଦେଉଛନ୍ତି। ଯେତେ ସାଲିଆ ସାହିର ପିଲା, ତମେ ସିନା ଏମିତି ବସି ବସି ଯିବ କିନ୍ତୁ ପାସ୍ ହୋଇପାରିବନି। ଯଦି ତୁମକୁ ପାସ୍ କରିବୁ ଆଉ ବାହାର କାମ କରିବ କିଏ? ହେଲେ ଆମ ପିଲା କାମ କରିବେ, ଆମେ କଷ୍ଟ କରିବୁ, ଆମ ପିଲା କାମ କରିବେ କ'ଣ? ତୁମ ପିଲା ଚାକିରି କରିବେ? ଆମେ ମଧ୍ୟ ଚାହୁଁଛୁ ଆମ ପିଲା ଭଲ ହୁଅନ୍ତୁ ବୋଲି, ତୁମର କ'ଣ ଯାଇକି ଆମ ପିଲା ଚାକର? ଗରିବ ପିଲା ବୋଲି ଏଭଳି ବ୍ୟବହାର କି, କାହିଁକି ସେମାନଙ୍କୁ ଫେଲ୍ କରାଇ ଦିଆଗଲା? ଦିଦିଙ୍କ ଅଜବ ଯୁକ୍ତି କେତେ ଗ୍ରହଣୀୟ? 164 ଗରିବ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ସାମନ୍ତ ସୋସିଆଲ ସଂଗଠନ। ଆଉ ଏ ପ୍ରସଙ୍ଗରେ ସୁନନ୍ଦା ଦିଦି ତାଙ୍କ ଅଜବ ଯୁକ୍ତି ବାଢ଼ି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ସ୍କୁଲରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି 44 ଜଣ ପିଲାଙ୍କୁ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଫର୍ମ ପୂରଣ କରିବାକୁ ଅନୁମତି ଦେଇଛନ୍ତି। ତାଲା କାହିଁ ପକାଉଛନ୍ତି? ଆପଣଙ୍କୁ ଖବର ଦେଲା ପରେ ତାଲା ପକାଇକି ଇଏ ପ୍ରକାର ଅପମାନ କ'ଣ ପାଇଁ? ଆପଣ ଟିକେ ମାଇକ୍ଟା ରଖନ୍ତୁ, ମୁଁ କହିବି। ଆପଣ ବୁମ୍ ରଖନ୍ତୁ, ରେକର୍ଡିଂ। ଠିକ ଅଛି ଠିକ ଅଛି, କିନ୍ତୁ ପିଲା ପାଠ ପଢିବାକୁ ଚାହିଁବେ। ବୁମ୍ ରଖନ୍ତୁ, ରେକର୍ଡିଂ ବନ୍ଦ କରନ୍ତୁ, ତାପରେ ଆପଣ ପାଠ ପଢିବା ପାଇଁ ପିଲାଙ୍କୁ କେସ୍ କରିବାକୁ ଯିବାକୁ ପଡିବ ମ୍ୟାଡମ। ଶିକ୍ଷା ଭଳି ମୌଳିକ ଅଧିକାରକୁ କାହିଁକି ଛଡେଇ ନେବା ପାଇଁ ଚେଷ୍ଟା କରାଯାଉଛି? ସରକାରୀ ସ୍କୁଲରେ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ କାହିଁକି ଘୃଣା ନଜରରେ ଦେଖାଯାଉଛି? ଯଦି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଅଭିଯୋଗରେ ସତ୍ୟତା ଥାଏ ତାହେଲେ ସ୍କୁଲରେ ପ୍ରଧାନ ଶିକ୍ଷୟତ୍ରୀଙ୍କ ଉପରେ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସନ୍ତୋଷ ଜାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।